କେତେ ଦାନ ମାଝି ଅଛନ୍ତି ରାଇଜେ ଜଣକ ଲଟେରୀ ଫୁଟିଲା। ସ୍ତ୍ରୀ ମଲା ପରେ ଦାନ ଭାଇ ମୁଣ୍ଡେ ହାତୀ ସୁନାର କଳସୀ ଢାଳିଲା। ସମସ୍ତେ କି ତାଙ୍କ ସ୍ତ୍ରୀ ମଲା ପରେ କାନ୍ଧରେ ଶବ ବୋହିବେ। ମିଡ଼ିଆ ବାଲା ହାଲା କଲା ପରେ ସରକାର ଚେଇଁ ଉଠିବେ। କେତେ ଜିତୁ ମୁଣ୍ଡା ସରକାରୀ ପିଣ୍ଡାରେ ଲାଠି ଭାଙ୍ଗି ଠିଆ ହୁଅନ୍ତି। ସକାଳୁ ଆସି ସଞ୍ଜ ହୋଇଗଲେ ହତାଶିଆ ହୋଇ ଫେରନ୍ତି। ଗରିବ ଗୁରୁବା ହାତ ଗୁଞ୍ଜା ଦେଇ ତୋଷି ପାରନ୍ତିନି ବାବୁଙ୍କୁ। ତେଣୁ ଧାଇଁବାକୁ ପଡ଼େ ବାରମ୍ବାର ସରକାରୀ ଦପ୍ତରକୁ। ଦାନ ମାଝି ପରି ଜିତୁ ମୁଣ୍ଡା ପାଳି ଦୁର୍ଭାଗ୍ୟରୁ ଭାଗ୍ୟ ଖୋଲିଛି। ଭଉଣୀ କଙ୍କାଳ କାନ୍ଧରେ ବୋହି ଚର୍ଚ୍ଚାକୁ ଚାଲି ଆସିଛି। ଅପାରଗତାକୁ ଲୁଚାଇବା ପାଇଁ ଢେର ଯାତ୍ରା ନାଟ ଚାଲିବ। ଦାନ ଧର୍ମ କରି ଜଳୁଥିବା ନିଆଁ ଚୁଟିକିରେ ଲିଭିଯିବ। ବିଗିଡ଼ି ଯାଇଥିବା ସରକାରୀ କଳ ସୁଧୁରିବା ନା ଧରୁନି। ଘଟଣା ଘଟିବା ଆଗରୁ କାହାର ଦିମାଗର ବତି ଜଳୁନି। ରାଇଜର ବାକି ଗରିବଙ୍କ ଭାଗ୍ୟ ସେଇଦିନ ବୋଧେ ଖୋଲିବ। ରାଇଜର ବାକି ଗରିବଙ୍କ ଭାଗ୍ୟ ସେଇଦିନ ବୋଧେ ଖୋଲିବ। ଦାନ ମାଝି ଜିତୁ ମୁଣ୍ଡା ହୋଇଯିବେ କଙ୍କାଳ କି ଶବ ବୋହିବ। ଦାନ ମାଝି ଜିତୁ ମୁଣ୍ଡା ହୋଇଯିବେ କଙ୍କାଳ କି ଶବ ବୋହିବ।